Good evening, good evening, very good evening. Actually କ'ଣ କି, ଆଜି ମୋତେ ବେଶୀ ବିଜାର ଲାଗୁଛି। ଦେଖ, ଟାଇମ୍ କେତେଟା ହେଲାଣି ଦେଖ, ମାନେ 7:10 ହେଲାଣି। ଆଜି ବାବୁ ଟ୍ୟୁସନ୍ରୁ ବି ଆସିନି। ତା'ର 4:30ରୁ 6:30 ଟ୍ୟୁସନ୍ ଥିଲା, ଆଜି ଆହୁରି ଆସିନି। ମୁଁ ପୁରା ଗୋଡ଼ ହାତ ବଥା ହେଇକି ବଇଛି। ମୋତେ ଟିକେ ଥଣ୍ଡା ଜ୍ୱର ଅଛି। ମୁଁ ସେପଟେ ଚାହା ବି ବସେଇଛି, ଏପଟେ ଆସିକିରି ଆଉ ଥରେ ବସିଲି, କାହିଁକିନା ଏପଟେ ଟିକେ ଏସି ଲାଗିଥିଲା ତ ଫ୍ୟାନ୍ ପୁରା ଥଣ୍ଡା ପବନ ଦିଏ। ସେ ଘରେ ବି ଫ୍ୟାନ୍ ଲାଗିଛି। ଆମର ସବୁ ଘରେ ଫ୍ୟାନ୍ ନ ଲଗେଇଲେ ଆମକୁ ଶାନ୍ତି ନାହିଁ। ପର୍ଟିକୁଲାର ମୋତେ ଶାନ୍ତି ନାହିଁ, କାହିଁକିନା ମୁଁ ଗରମ ଟିକେ ବି ବରଦାସ୍ତ କରିପାରେନି। ଆଉ ଖରା ଦିନରେ ଆମେ ଘରୁ ବାହାରକୁ ହିଁ ଯାଉନୁ। ଯେଉଁ ଦରକାର ଥିବ ଟିକେ ଟିକେ ଆଙ୍କେ ଯିବେ, ଆଣିବେ, କରିବେ। ମୁଁ ଜମା ଯାଏନି। ଆଜି ଆହୁରି ଦେହ ଟିକେ ଭଲ ଲାଗୁନି, ସେଥିପାଇଁ ବସିଛି, ବାବୁକୁ ଜଗିଛି। ମୋ ପୁଅ ଆସିବ କେତେବେଳେ, ମମି ଡାକିବ କେତେବେଳେ, ମୁଁ କେତେବେଳେ ତାକୁ ଗେଲା ଟିକେ କରିଦେବି। ମୋ ଛୁଆ 4ଟାରୁ ଯାଇଛି। ମୋତେ ବେଶୀ ବିଜାର ଲାଗୁଛି। ସେ ବାପା ମାଆଙ୍କୁ ପଚାରନ୍ତୁ, ଯେଉଁ ବାପା ମାଆ ଜନ୍ମ ଦେଇଛନ୍ତି। ଆକ୍ଚୁଆଲି ବାପା ମାଆର ଅନୁଭୂତି ଗୋଟେ ଅଲଗା ଜାଗା। ମାନେ ଯେତେ ଭଲ ପାଇବା ଥିବ ଅଲଗା ଜାଗା, ନିଜ ଛୁଆକୁ ଭଲ ପାଇଲା ବେଳକୁ ଅଲଗା ଜାଗା। ମୁଁ ଏ ଦୁନିଆରେ ଯଦି ସତରେ କାହାକୁ ଟିକେ ଅଧିକ ବେଶୀ ଭଲ ପାଏ, ମାନେ ଜୀବନର ଅଧିକ ଟିକେ ନୁହଁ, ଜୀବନର ସବୁଠୁ ବେଶୀ ଭଲ କାହାକୁ ପାଏ, ସିଏ ହେଉଛି ମୋ ପୁଅ। କାହିଁକି ନା ମୁଁ ମୋ ମୁଁ ଭାବୁଛି ମୋ ପୁଅଠୁ ଭଳିଆ ମୁଁ ଦୁନିଆରେ ଆଉ କାହାକୁ ବି ବିଶ୍ୱାସ କରେନି, ଭଲ ପାଏନି। ହଁ, ମୋ ମାଆକୁ ବି ଭଲ ପାଏ, ମାତ୍ର ମୋ ମାଆଠୁ ମୁଁ ଯେତେବେଳେ ଜାଣ ଆମେ ଯେ ମାନେ ଆମର ଗୋଟେ ମା', ଆମେ ଯେତେବେଳେ ଗୋଟେ ମା' ହେଇଯିବା କହିଲେ କେତେ ଆନନ୍ଦ, କେତେ ଖୁସି ଲାଗୁଛି। ମୋ ପୁଅ ଯେତେବେଳେ ମାମା କହିକି ଡାକୁଛି, ସେ ମାମାରେ ଯେଉଁ ଦୁଇଥର ମା' ଆସେ, ସେ ମାଆରେ ମୋ ମନ କିଣିକି ନେଇଯାଏ। ମୁଁ ଚାହୁଁଛି ମୋ ପୁଅ ଏମିତି ଡାକୁଥାଉ, ମୁଁ ଏମିତି ଶୁଣୁଥାଏ ବୋଲି। ମୁଁ ଆକ୍ଚୁଆଲି ସେ ଗୋଟେ ଘଣ୍ଟେ ମାନେ ବିରକ୍ତି ଲାଗେ, ବଟ୍ ସେ ଗୋଟେ ଘଣ୍ଟାରେ ଆଖି ଆଗରୁ ଦୂର ହେଇଗଲେ ମୋତେ ଏମିତି ଲାଗେ ମୋ ଦୁନିଆ ଅନ୍ଧାର ହେଇଗଲା। ଯେଉଁମାନେ ଯଦି ଆପଣମାନେ ଏମିତି ଭଲ ପାଉଛନ୍ତି ପୁଅ ଝିଅକୁ, ତାହେଲେ 100% ମୋତେ ଟିକେ କମେଣ୍ଟ ଦ୍ୱାରା କହିବେ। ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା, ଛୁଆମାନଙ୍କୁ କେବେ ବି ମାନେ ରାଗନ୍ତୁନି, କାହିଁକି ସେମାନେ ଯେତେ ଦୁଷ୍ଟାମି କରିବେ ସେତେ ଭଲ ଲାଗିବ। କିନ୍ତୁ ହଁ, ମିଠା ମିଛ ମିଛ ରାଗ ରୁଷା ତ ଚାଲୁଛି, କାହିଁକିନା ମୁଁ ବି ମୋ ପୁଅ ମିଛ ମିଛରେ ରାଗେ, ତାକୁ ପିଟିବାକୁ ଯାଏ, ତାକୁ ରାଗି ରାଗିକି ଚିଲେଇ ଦିଏ। କିନ୍ତୁ ମୁଁ ମୋ ପୁଅକୁ ବହୁତ ଭଲ ପାଉଛି। ମୁଁ ସବୁବେଳେ ଏମିତି ତାକୁ ଆଖି ଆଗରେ ଏମିତି ରଖିକି ଆଖିରେ ରଖିଥିବାକୁ ଚାହୁଁଛି, ଆଖିଠୁ ଦୂରକୁ ନେବାକୁ ଚାହୁଁନି। କାହିଁକିନା କିଛି ଲୋକ ଅଛନ୍ତି ଯେ ହଁ, କ'ଣ କହିବି, ଅଲଗା କିଛି ଲୋକ ଅଛନ୍ତି ଯେ ପୁଅ ଝିଅର ପାର୍ଥକ୍ୟ କରନ୍ତି। ମୋତେ ସେମିତି ନାହିଁ। ମୋ ପୁଅ ଚାଲିପାରୁନି କହିକି ମୁଁ ତାକୁ ମୋ ଜୀବନ କରିଦେଇଛି। ମୋ ଗୋଡ଼ ଦୁଇଟା ତା ପାଦ କରିଦେଇଛି, ମୋ ହାତ ତା ମାନେ ଗୋଡ଼ କରିଦେଇଛି। ମୁଁ ତାକୁ ଏମିତି ଧରିକି ମୋ ଗୋଡ଼ରେ ଚାଲିକି ତାକୁ ଚାଲିବା ଶିଖେଇ ଦେଉଛି। ମୁଁ ବୋଲି ନୁହଁ, ଆମ ଘରେ ସମସ୍ତେ ତାଙ୍କୁ ବହୁତ ବେଶୀ ଭଲ ପାଉଛନ୍ତି, ମାନେ ଜୀବନ ଭାବି ଦେଉଛନ୍ତି। ତାଙ୍କ ଡାଡ଼ି ତ ଆହୁରି ତାକୁ ଏତେ ଭଲ ପାଉଛନ୍ତି ଯେ ତା'ର ସୀମା ନୁହଁ। ଆମେ ମାନେ ସ୍ୱାମୀ ସ୍ତ୍ରୀ ବେଳେବେଳେ ଟିକେ ଟିକେ କୁଚୁରୁ କାଚୁରୁ ହେଇ ଝଗଡ଼ା କରୁ, କିନ୍ତୁ ସତ କଥା କହିଲେ ଆମେ ଗୋଟେ ବହୁତ ବଢ଼ିଆ ବାପା ମାଆ ହେଇସାରିଛୁ, ଯାହାର ବି ମାନେ ଯାହାର ଖୁସିର ଅନୁଭୂତି କିଛି ନାହିଁ। ସବୁଠୁ ସବୁ ମାନେ ସବୁ ଖୁସି ତା ପାଦ ତଳେ ଆଣିକି ଦେବା ପାଇଁ ଚାହୁଁଛୁ। ଆଉ ଏବେ ତାଙ୍କେ ଟ୍ୟୁସନ୍ ନେଇକି ଯାଇଛନ୍ତି, ବୋଧେ ସେଠି ଜଗିଥିବେ ମୋ ପୁଅ ଟ୍ୟୁସନ୍ ପଢ଼ିଲେ ଧରିକି ଆସିବି ବୋଲି। ତାଙ୍କେ ବି 4ଟାରୁ ଯାଇକି ସେମିତି ବସିଥାଉଛନ୍ତି। ସେ ଆସିବ ନା ଏବେ ଦେଖିବ, ଘର କେମିତି ପୁରା ଚିଲଚିଲା ହେଇଯିବ। କେତେବେଳୁ ସୁନସାନ ହେଇକି ମୋ ଘର ଅନ୍ଧାର ହେଇକି ପଡ଼ିଛି। ଯେତେବେଳେ ମୋ ପୁଅ ଘରେ ଏଣ୍ଟ୍ରି କରିବ, ଫାଷ୍ଟରେ କହିବ, "ମାମି, ମୁଁ ଟ୍ୟୁସନ୍ ଯାଇକି ପଳେଇ ଆସିଲି।" ମୋତେ ଏତେ ଖୁସି ଲାଗେ କହିବାକୁ ନାହିଁ। ଯଦି ଆପଣମାନେ ସେମିତି ବି ଛୁଆମାନଙ୍କୁ ମାନେ ପ୍ୟାରେଣ୍ଟସ୍ ମାନେ ରହିଲେ, ମୁଁ ଭାବୁଛି ସେମିତି ସମସ୍ତେ ଭଲ ପାଇବା ଦରକାର। କାହିଁକି ଦୁନିଆକୁ ଯଦି ଆମେ ତାକୁ ଆଣିଛନ୍ତି, ଯେଉଁ ପିଲା ଯାକୁ ଛାଡ଼ି ଦେଉଛନ୍ତି, କରିଦେଉଛନ୍ତି। କିଛିଟା ସ୍ତ୍ରୀ ଲୋକ ଅଛନ୍ତି ଯେ ପୁଅ ଝିଅର ପାର୍ଥକ୍ୟ କରି ଛାଡ଼ି ଦେଉଛନ୍ତି। ଆରେ ୟାର, ତୁମେ ବାପା ମାଆ ହେଇସାରିଲ, ତୁମେ ନିଜକୁ ପଚାର ଥରେ, କେତେ ଖୁସି, କେତେ ତୁମ ଆତ୍ମା କେତେ ଶାନ୍ତି ଯାଉଛି ନା। ମୁଁ ମୋ ପୁଅକୁ ମୋ ଜୀବନଠୁ ଅଧିକ ଭଲ ପାଏ। ଯଦି କେବେ ବି ମୋ ଜୀବନ ଦେଇକି ତାକୁ ମାନେ ସିଏ ଯଦି କେବେ କହିବ, "ମାମି, ତୋ ଜୀବନଟା ଦେଇଦେ" ବୋଲି, ମୁଁ ଦେଇଦେବି, କାହିଁକିନା ମୋ ପୁଅକୁ ମୁଁ ସେତିକି ଭଲ ପାଉଛି। ଆପଣମାନେ ସେମିତି ଭଲ ପାଉଛନ୍ତି ଯଦି ମୋତେ 100% କହିବେ। ବାଏ।